ହାଇ ହ୍ୟାଲୋ ନମସ୍କାର, ମୁଁ ଜସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଗିନର୍ସ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟ ଭିଡ଼ିଓ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଅପଡ଼େଟ୍ଟି ଆମର ନର୍ସିଂ ଆଡ଼ମିସନ ଉପରେ ଅଛି। ତ ଦେଖନ୍ତୁ, ଆମର ଯେଉଁଟାକି ଆପଣମାନେ ଜାଣିଥିବେ, ଆମ ନର୍ସିଂ ଆଡ଼ମିସନଟି ଟୋଟାଲ ଯେଉଁ ପୋଷ୍ଟପୋନ୍ ହେଇଯାଇଥିଲା, ତ ଏବେ ଆପଣମାନେ ଯାଇକି ତାକୁ ଆପ୍ଲାଏ କରିପାରିବେ। ଆଉ ତାର ଯେଉଁ ଆମର ପ୍ରୋସ୍ପେକ୍ଟସ୍ ରହିଲା ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ତ କେମିତି ଦେଖିବେ ନା, ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ଆପଣ କ୍ରୋମ୍ରେ ଯାଇ ସର୍ଚ୍ଚ କରିଦେବେ। ଦେନ୍ ଦେଖନ୍ତୁ ତାର ଯେଉଁ ଇଣ୍ଟରଫେସ୍ଟି ଏଇଭଳି ଆସିଯିବ, ଆପଣଙ୍କୁ ଚେଞ୍ଜ ହେଇଯାଇଛି ଆମର ଯେଉଁ ତାର ଯେଉଁ ଇଣ୍ଟରଫେସ୍ଟି ଥିଲା। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ତ ଆପଣ ଏଇ ରାଇଟ୍ ଲେଫ୍ଟ ପଟେ ଦେଖନ୍ତୁ, ଲେଫ୍ଟ ପଟେ ଦେଇଛି ପ୍ରୋସ୍ପେକ୍ଟସ୍। ଠିକ୍ ଅଛି, ତ 2022 ପାଇଁ ଆମର ପ୍ରୋସ୍ପେକ୍ଟସ୍ ଆସିଯାଇଛି। ତ 2022ର ପ୍ରୋସ୍ପେକ୍ଟସ୍ ଆପଣ ଏଠି ଯାଇକରି ନିଶ୍ଚିନ୍ତ ଦେଖିପାରିବେ। ତ ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଡାଉନଲୋଡ଼ କରି ଦେଖେଇ ଦେଉଛି ପ୍ରୋସ୍ପେକ୍ଟସ୍ରେ କ'ଣ ଅଛି ବୋଲି। ଠିକ୍ ଅଛି, ତ ଦେଖନ୍ତୁ PDFଟି କ'ଣ ଦେଇଛି। ତ ଦେଖନ୍ତୁ, ଆମର ଏବେ ପ୍ରୋସ୍ପେକ୍ଟସ୍ PDFଟି ଡାଉନଲୋଡ଼ ହେଇଯାଇଛି ଆଉ ପ୍ରୋସ୍ପେକ୍ଟସ୍ ଆମର ଆସିଯାଇଛି। ଠିକ୍ ଅଛି, ଯେଉଁଟାକି ରହିଲା ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା ତରଫରୁ। ଠିକ୍ ଅଛି, ତ ଆପଣମାନେ ଦେଖିନିଅନ୍ତୁ, ଏଠି ଜେନେରାଲ ଇନଫର୍ମେସନ୍ ଦେଇଦେଇଛି ଆପଣଙ୍କର କେମିତି କ'ଣ 2022-23 ପାଇଁ ଆପଣଙ୍କର ରହିବ ଆମର ଯେଉଁ ରହିଲା ଆଡ଼ମିସନ୍ ପ୍ରକ୍ରିୟା। ଠିକ୍ ଅଛି, ତ ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, ଏଇ ନମ୍ବରରେ ଆପଣଙ୍କୁ 10ଟାରୁ 5ଟା 30 ଭିତରେ ଅଫିସ୍ ଆୱାର୍ରେ ଆପଣମାନେ ନିଶ୍ଚିନ୍ତ କଲ୍ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଏସବୁକୁ ପଢ଼ିନେବେ, ମୁଁ ଆପଣଙ୍କୁ କେବଳ ହାଇଲାଇଟ୍ ହାଇଲାଇଟ୍ ପଏଣ୍ଟ କହି ରଖୁଛି। ତ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ କମିଟିରେ ଏଜ୍ ମାନେ ରହିଲେ, ଦେନ୍ ଆପଣଙ୍କର ନୋଡାଲ୍ ସେଣ୍ଟର ବି ରହିବ। ଏଥରକ ନୋଡାଲ୍ ସେଣ୍ଟର ଦେଇଛି ମାନେ ଆପଣଙ୍କର ଏଥର ଅଫ୍ଲାଇନ୍ରେ ହିଁ ଆପଣଙ୍କର ଯେଉଁ ଭେରିଫିକେସନ୍ ପ୍ରୋସେସ୍ ହେବ। ଠିକ୍ ଅଛି, ଯେଉଁ ଆମର ପୂର୍ବ ବର୍ଷ ଅନ୍ଲାଇନ୍ରେ ଭେରିଫିକେସନ୍ ହେଇଥିଲା କୋଭିଡ଼୍ ପାଇଁ, କିନ୍ତୁ ଏଥରକ ନୋଡାଲ୍ ସେଣ୍ଟର ଦେଇଛି ମାନେ ଆପଣଙ୍କର ନିଶ୍ଚୟ ଆମର ଅଫ୍ଲାଇନ୍ ଭେରିଫିକେସନ୍ ହେବ। ତ ଆପ୍ଲାଏ ପରେ ସେଇଟା ହେବ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ANM କୋର୍ସ। ତ ଯଦି ଆପଣମାନେ ANM କୋର୍ସ କରିବା ପାଇଁ ଚାହୁଁଥାନ୍ତି, ଦେନ୍ ଆପଣମାନେ ଆକୁ ନିଶ୍ଚିନ୍ତ ପଢ଼ିପାରିବେ। ଆଉ ହଁ, ଯଦି ଆପଣମାନେ PDFଟି ଆପଣଙ୍କର ନିଡ଼ି ଥାଏ, ଦେନ୍ ଆପଣ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକରି ସେଠି ଜଏନ୍ ହେଇକରି ଆମକୁ PDFଟି ମାଗିଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ପ୍ରୋଭାଇଡ଼୍ କରିଦେବୁ। ତ ଠିକ୍ ଅଛି, ତ ଦେଖିନିଅନ୍ତୁ, ଫାର୍ଷ୍ଟ ଆପଣଙ୍କର ଦେଇଦେଇଛି ANMର ଆମର ଯେଉଁ ସବୁ ରହିଲା ଏଲିଜିବିଲିଟି ପ୍ରୋସେସ୍, ଦେନ୍ ଆପଣମାନେ ଆକୁ ପଜ୍ କରି ଭିଡ଼ିଓକୁ ଦେଖିପାରିବେ। ଦେନ୍ ଦେଖନ୍ତୁ, GNMର ରହିଲା ଆପଣଙ୍କୁ ମୁଁ କହି ରଖୁଛି, ANMର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି, କିନ୍ତୁ ଆମର GNMର ଏ ବର୍ଷ ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ନାହିଁ, କିନ୍ତୁ ଆପଣ ପ୍ରାଇଭେଟ୍ରେ କରିପାରିବେ। ତ ଠିକ୍ ଅଛି, ତାର ଏଲିଜିବିଲିଟି କ୍ରାଇଟେରିଆ ବି ଦେଇଦେଇଛି। ଦେନ୍ ଆପଣଙ୍କର ରହିଲା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ BSc ନର୍ସିଂ ପିଲାମାନଙ୍କ ପାଇଁ, ତ BSc ନର୍ସିଂ ପିଲାମାନେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଭଲସେ ନିଶ୍ଚିନ୍ତ ପଢ଼ିଦେବେ, ତାପରେ ନିଶ୍ଚିନ୍ତ ଆପ୍ଲାଏ କରିବେ। ଠିକ୍ ଅଛି, ତ ଦେଖିଦିଅନ୍ତୁ, ତାପରେ ହେଲେ ଆମର ପୋଷ୍ଟ ବେସିକ୍ BSc ପାଇଁ ବି ସେମିତି ଏଲିଜିବିଲିଟି କ୍ରାଇଟେରିଆ ଦେଇଦେଇଛି। ତ ବେସିକ୍ BSc ପାଇଁ ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି, ଦେନ୍ ଆମର ପୋଷ୍ଟ ବେସିକ୍ BSc ପାଇଁ ବି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଏମ୍ଏସ୍ସି ନର୍ସିଂ ପାଇଁ ବି ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଏଠି ତାର ଏଲିଜିବିଲିଟି ସବୁ ଦେଇଦେଇଛି, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଆଉ ଏମ୍ଏସ୍ସି ପାଇଁ ବି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପିବି ଡିପ୍ଲୋମା। ତ ପିବି ଡିପ୍ଲୋମା ନର୍ସିଂ ପାଇଁ ବି ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ପିବି ଡିପ୍ଲୋମା ପାଇଁ ବି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି, ଦେନ୍ ଆପଣମାନେ ତାର ଏଲିଜିବିଲିଟି କ୍ରାଇଟେରିଆକୁ ନିଶ୍ଚିନ୍ତ ଥରେ ଦେଖିଦେବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି ନା ରିଜର୍ଭେସନ୍ରେ ଆପଣଙ୍କର କେତେ କ'ଣ SC ST ପାଇଁ ଯିବ। ଦେଖନ୍ତୁ, ମେନ୍ଲି ଆମର ST ପାଇଁ 22.5 ରହିବ ଆମର କ'ଣ ସିଟ୍ ରହିବ, ଯେଉଁଟାକି ଦେଖନ୍ତୁ SC ପାଇଁ ରହିବ 16.25, ଆଉ 5% ରହିବ ଫିଜିକାଲି ଡିସେବୁଲ ପାଇଁ, ଆଉ 5% ରହିବ ଚିଲଡ୍ରେନ୍ ଅଫ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ, ଆଉ 3% ରହିବ ଚିଲଡ୍ରେନ୍ ଅର୍ ଆମର ୱିଡୋଜ୍ ଅଫ୍ ଏକ୍ସ ସର୍ଭିସ ମ୍ୟାନ୍। ତ ଠିକ୍ ଅଛି, ତ ଏଇଟା ନିଶ୍ଚିନ୍ତ ମନେ ରଖିବେ, ଆପଣ ଯଦି SC ST କାଟାଗୋରିରୁ ବିଲଙ୍ଗିଂ କରୁଥାନ୍ତି, ଦେନ୍ ଆପଣଙ୍କର ଏଠି ଟିକେ ସିଟ୍ ପାଇବାର ଚାନ୍ସ ଅଧିକା। ତ ଠିକ୍ ଅଛି, ଆପଣଙ୍କର ରିଜର୍ଭେସନ୍ କାଟାଗୋରି ଏଇ ଟାଇପ୍ରେ ରହିବ। ଦେନ୍ ଦେଖନ୍ତୁ, ଦେନ୍ ଆପଣଙ୍କର କ'ଣ କହିଲା, ଦେନ୍ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ କେମିତି କ'ଣ କରିବେ। ଠିକ୍ ଅଛି, ତ ଆପ୍ଲାଏ କେମିତି କ'ଣ କରିବେ, ଆପ୍ଲିକେସନ୍ ଆଉ ଆଡ଼ମିସନ୍ ପ୍ରୋସିଜର୍ରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର ଜାଣିଥାନ୍ତୁ କି ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣ ଆଗ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ଫୋନ୍ ନମ୍ବର୍ ଜିମେଲ୍ ନମ୍ବର୍ ଗୋଟେ ଦେଇକରି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଗୋଟେ ନମ୍ବର୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଠିକ୍ ଅଛି, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର୍କୁ ନେଇକରି ଆପଣ ତାପରେ ଆପ୍ଲାଏ ପ୍ରୋସେସ୍ କରିବେ, ଆପଣଙ୍କର ଯାହା ବି ସବୁ ଡାଟା ଦେବେ, ଦେନ୍ ଆପଣମାନେ ଆପ୍ଲାଏ କରିବେ, ଦେନ୍ ଆପ୍ଲାଏ କଲାପରେ ତାକୁ ସବମିଟ୍ କରିବେ। ତ ବୁଝିପାରିଲେ, ଆଡ଼ମିସନ୍ ବା ଆମର ଆପ୍ଲାଏର ପ୍ରୋସିଜର୍ ସବୁ ଏଇଆ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କୋର୍ସ ଫି ଦେଇଛି। ତ କୋର୍ସ ଫିଜ୍ ଆପଣଙ୍କର କେତେ କ'ଣ ରହିବ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହେଉ ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ହେଉ, କେତେ କ'ଣ ରହିବ ପର୍ ଇୟର୍ରେ ଆପଣଙ୍କର ଏଠି ନିଶ୍ଚିନ୍ତ ପ୍ରୋଭାଇଡ଼ କରିଦେଇଛି। ତ ଯେଉଁ କୋର୍ସ ଆପଣମାନେ କରିବା ପାଇଁ ଚାହୁଁଥାନ୍ତି, ଏଠି ଆପଣମାନେ ନିଶ୍ଚିନ୍ତ ସବୁ କୋର୍ସର ଦେଖିପାରିବେ। ତ ଠିକ୍ ଅଛି, ଆପଣ ସବୁ କୋର୍ସର କୋର୍ସ ଫି ଦେଖିଦେବେ। ଦେନ୍ ଆପଣଙ୍କର ୟୁନିଫର୍ମ ଆପଣଙ୍କର କେମିତି ରହିବ ଆପଣମାନେ ମଧ୍ୟ ଏଠି ଦେଖିପାରିବେ। ଦେନ୍ ଦେଖନ୍ତୁ, ଦେନ୍ ଆମେ ଯିବା ଆପଣଙ୍କର ଷ୍ଟାଇପେଣ୍ଡ। ଠିକ୍ ଅଛି, ତ ଷ୍ଟାଇପେଣ୍ଡ ଆପଣ
केते कोन पाइबे ठीक अछि। तो एससी एसटी स्टूडेंट माने जो माने रहिले केबीके डिस्ट्रिक्ट रु जो माने रहिले तांको पई स्टाइपेंड रो व्यवस्था थाए। तो जमाई व्यस्त होन नै तो आपण माने निश्चिंत स्टाइपेंड भी देखि नेबे। तो ठीक अछि मो एबे हाइलाइट पॉइंट आपको सब कहि रखु छी। नेक्स्ट आपण को जेबे भी वीडियो अपडेट करैबी सब गोटे स्पेसिफिक रे गोटे वीडियो बनैबी। तो ठीक अछि आपण माने स्टाइपेंड भी ए ऊपर टिके देखि देबे मो आ ऊपर गोटे निश्चिंत गोटे स्टाइपेंड ऊपर गोटे वीडियो बनै देबी। तो नेक्स्ट देखंथ आपण को दे दिछि मोस्ट इंपोर्टेंट गोटा लिस्ट ऑफ नोडल सेंटर ठीक अछि। तो आपण अप्लाई कला परे आपनकर ऑफलाइन वेरिफिकेशन कोठि हेबो बा आपनकर जो सर्टिफिकेट वेरिफिकेशन कोठि हेबो एटा भी आपनको अप्लाई करबा टाइम रे देबार अछि। तो आधरे आपन माने देखि देबे आपनकर डिस्ट्रिक्ट जदि थाए नले तार पाखा पाखी डिस्ट्रिक्ट हि आपन माने निश्चिंत प्रोवाइड करिवे। देन देखंतु आपनकर जदि एक सर्विस मैन सर्टिफिकेट अछि देन आपन माने ए जो हमर रहला फॉर्म टाकु फिल अप करिवे। देन आपनकर अंडरटेकिंग टा भी मध्ये फिल अप करिवे। देन अटेस्टेशन भी एटा भी आपन माने डाउनलोड करिकरि आपन माने फिल अप करिवे। देन देखंतु एटा रहला कोन दैट इज फिजिकल फिटनेस एटा समस्त करिया पड़िबो जेहेतु एटा गोटे मेडिकल कोर्स एटा निश्चिंत समस्त करिया पड़िबो। तो आपन माने ए सबु को सर्टिफिकेट को निश्चिंत रखंतु ठीक अछि। देन देखंतु एटी मैरिज डिक्लेरेशन फॉर्म जदि आपन माने मैरिज करथांदी देन किछि कोर्स करिया पई चाहुथांदी देन आपन को मैरिज डिक्लेरेशन फॉर्म भी आपन को फिल अप करिया पई पड़िबो ठीक अछि। तो नेक्स्ट देखंतु एटी आपन को जो रहला कोर्स फी ठीक अछि। तो को कोर्स पई केते कोन फी एटी दे दै छी एटा कि एएनएम पई देखंतु एप्लीकेशन फी रहइबो 300 टका देन पार्ट कोर्स भी समस्तंकर समान दैट इज 5000 टका ठीक अछि। खाली हमर एप्लीकेशन फी टिके डिफरेंट करती जोडा कि एएनएम पई 300 जीएनएम पई 500 बेसिक बीएससी पई हमर 500 पीबी डिप्लोमा बीएस पीबी बीएससी देन आमर रहला एमएससी आउ छै ए तीनटा पई 1000 ठीक अछि। तो आपण माने एक जो हमर एप्लीकेशन फी आ पार्ट कोर्स फी भी मध्य आपण माने ए पीडीएफ रे पाई जिवे। तो ठीक अछि नेक्स्ट देखंथ आपण को नो ऑब्जेक्शन सर्टिफिकेट अछि। तो एटा मेनली जो माने गवर्नमेंट सेक्टर रे चाकरी करिछंती देन पढ़िया को चाहुंथंती तांकर नो ऑब्जेक्शन सर्टिफिकेट दरकार। तो आउ जो मानकर रहिले तांकर जमा भी दरकार नै। तो जमा भी कन्फ्यूज हेबार नै। तो ठीक अछि आउ मु भलसे कहि देबी क्लियर से कहि देबी कि आपण माने को को सर्टिफिकेट को रखिबे केमिति कोन अप्लाई करिवे। तो आपण माने खाली एबे एतिक जानि थांतु ए हाइलाइट पॉइंट सब जानि थांतु आउ आपण पीडीएफ टी देखि करि सब को टिके भलसे पढ़ंतु देन आपण को पाखरे बहुत टाइम अछि 13 नवंबर सुधा आपण पाखरे अप्लाई करिवार रजिस्ट्रेशन करिवार टाइम अछि। तो आपण माने निश्चिंत अप्लाई करि परिबे भलसे। तो एबे भलसे पीडीएफ टी पढ़ंतु देन जाइकरि आपण माने निश्चिंत अप्लाई करि परिबे। तो ठीक अछि जदि वीडियो टी भल लागे आपण को निश्चिंत वीडियो को लाइक करंतु कमेंट करंतु आपण सांग मान सहित आपण सब ग्रुप रे वीडियो को शेयर कर दियंतु। जो माने भी नर्सिंग एडमिशन करिया पई चाहुथांदी जेंदि प्रत्येक टी पिला को पाखरे ए वीडियो टी निश्चिंत पहुंच परिबो। तो ठीक अछि आज पई एति वीडियो टी अपडेट थिला। नेक्स्ट देखबा आगामी एम दुटे इंटरेस्टिंग अपडेट वीडियो सहित। तो आज पई रहली जय जगन्नाथ।